ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ମାଧ୍ୟମରେ ଐତିହ୍ୟ ଓ ଗୌରବକୁ ସ୍ମରଣ କରାଇଥାଏ କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ପୁଣ୍ୟ ଅର୍ଜନ କରିବା ପାଇଁ ଧର୍ମଡଙ୍ଗା ଭସାଯାଏ। ଭୋରୁ ଉଠି ଲୋକମାନେ ପୋଖରୀ, ନଦୀକୁ ଯାଇ ଡଙ୍ଗା ଭସାଇଥାନ୍ତି। ନୌବାଣିଜ୍ୟ ପରମ୍ପରାର କିମ୍ବଦନ୍ତୀକୁ ଜୀବିତ କରିବା ପାଇଁ ଆଜିର ଦିନ ବେଶ୍ ଗୁରୁତ୍ୱ ବହନ କରିଥାଏ। ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଜାଭା, ସୁମିତ୍ରା, ଲାକ୍ଷାଦ୍ୱୀପ ଆଦିକୁ ଯାତ୍ରା କରୁଥିଲେ। ଆଜିର ଦିନରେ ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ବନ୍ଦାପନା କରି ବିଦାୟ ଦେଇଥାନ୍ତି। ଏହି ଅବସରରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ମଝିରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ପୁରୀ ସାଂସଦ ସମ୍ବିତ ପାତ୍ର ଉପସ୍ଥିତ ରହି ପ୍ରସ୍ତୁତି ବୋଇତରେ ଚିଲିକା ବୁଲିଥିଲେ ଓ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଗୋଟେ ଦିନରେ ଦିଟି ଗାଁରେ ଆମେ ବୋଇତ ବନ୍ଦାଣ ଉତ୍ସବର ପାଳନ କରୁଛୁ ଏବଂ ଏହା ମୁଁ କହିବି, ଯୋଉ ଛୋଟ କୁନି ଶିଶୁଟି ଆପଣ ମୋ ହାତରେ ଦେଖୁଛନ୍ତି, ଏଇମାନଙ୍କ ପାଇଁ ଏଇ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ମୋ ସ୍ୱର୍ଗତ ପିତା ଜହ୍ନିକୁଦା ଗ୍ରାମରେ ଏବଂ 28 ବର୍ଷ ଧରି ପାଳନ କରାଯାଉଥିଲା ପରଳା ଗ୍ରାମରେ ମଧ୍ୟ। ଗତ ବର୍ଷ ଠାରୁ ଆମେ ମଧ୍ୟ ତାର ଦାୟିତ୍ୱ ବହନ କରୁଛୁ ଏବଂ ମୁଁ କହିବି ବହୁତ ସୁନ୍ଦର ଉଦ୍ଦେଶ୍ୟ ଥିଲା କି ଆମର ଓଡ଼ିଶାର ପୁରାତନ ପରମ୍ପରା, ସଂସ୍କୃତି ଏବଂ ସେଇ ପୁରୁଣା ଐତିହାସିକ କାହାଣୀ ଗୁଡା କେମିତି ଆମ ଆଜିର ନୂତନ ପିଢି ଭୁଲିବେ ନାହିଁ ଏବଂ ଆଗାମୀ ପିଢି ମାନଙ୍କୁ କେମିତି ଉପହାର ଭାବରେ ଆମେ ଆମ ପରମ୍ପରା ଗୁଡିକୁ ଆଗକୁ ବଢେଇକି ଦବା। ଆଜିଠୁ 1000 ବର୍ଷ ପୂର୍ବରୁ ଯୋଉଭଳି ଭାବେ କଳିଙ୍ଗର ଉତ୍ସବ ଏ ଥିଲା, ସେଇଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରିଛନ୍ତି। ସେଇ ପରିବେଶରେ ଆମେ ଆସିକି ଯୋଗଦାନ ଦେଇଛୁ। ଆମକୁ ଶିକ୍ଷା ନେବାର ଅଛି ଆତ୍ମନିର୍ଭରତାର, ଆମକୁ ଶିକ୍ଷା ନେବାର ଅଛି ସ୍ୱଦେଶୀର, କି ଯୋଉଭଳି ଭାବେ କଳିଙ୍ଗ ସେତେବେଳେ ଆତ୍ମନିର୍ଭର ଥିଲା, ଆମେ ସ୍ୱଦେଶୀକୁ ପ୍ରମୋଟ କରୁଥିଲୁ, ଆସନ୍ତା ସମୟରେ ମଧ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀକୁ ପ୍ରମୋଟ କରିବାର ଅଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।